ବାପା, ତୁମେ ମୋ ଜୀବନର ଉଦାସ ଉପନ୍ୟାସରେ ସୁଖ ମୁହୂର୍ତ୍ତ ଲେଖୁଥିବା ବେନାମୀ ଲେଖକ। ସଞ୍ଜୀବନୀର ସନ୍ଧାନ କରି ମୋ ଆତ୍ମହୀନ ପ୍ରାଣପିଣ୍ଡୁଳାକୁ ଜୀବନ୍ୟାସ କରାଉଥିବା ବୈଦିକ ଚିକିତ୍ସକ। ବୈଶାଖର ଉଦୁଉଦିଆ ଖରାବେଳେ ମୁଁ ବାଟଭୁଲା ପଥିକ ସାଜିଲେ ତୁମେ ହେଇଯାଅ ଝଙ୍କାଳିଆ ବିରାଟ ବରଗଛ। ଅଜାଣତେ ମୋ ଦେହେ ବଜ୍ର ପ୍ରହାରର ସମ୍ଭାବ୍ୟ ଦିଶିଲେ ସମ୍ମୁଖରେ ସଦା ଛିଡ଼ାଥାଅ ତୁମେ ଧରି ଅଭେଦ୍ୟ କବଚ। ସବୁତକ ସୁଖ ବାଣ୍ଟି ଦେଲାବେଳେ ପାଲଟି ଯାଅ ବାପା ତୁମେ ଦାନବୀର ରାଜା ହରିଶ୍ଚନ୍ଦ୍ର, କିନ୍ତୁ ଦୁଃଖ ସବୁକୁ ଗୋଟାପଣେ ଏକା ପିଇଯାଅ ସାଜି ନୀଳକଣ୍ଠ ସ୍ୱୟମ୍ଭୂ ଶଙ୍କର। ତୁମଠୁ ମିଳିଥିବା ତାଗିଦ ଓ ସଂସ୍କାର, ଆଖି ଦେଖାଣିଆ ଅଳ୍ପ ରାଗ ଓ ଅପାର ଆଦରରୁ ମୁଁ ତୁମକୁ ଠିକ୍ ଅନୁଭବ କରିଛି ବାପା। ତୁମେ ବାହାରୁ ଅତୁଟ କଠୋର ହିମାଳୟ ଶିଖର ଓ ଭିତରୁ ଅହରହ ଝରୁଥିବା ପ୍ରେମର ନିର୍ଝର, ଅହରହ ଝରୁଥିବା ପ୍ରେମର ନିର୍ଝର।